ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର 10ଟି ବଛା ବଛା ଅନୁଚିନ୍ତା ବିଷୟରେ। ତା ପୂର୍ବରୁ ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲ୍କୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମାଟିରେ ତିଆରି ହୋଇଥିବା ପାରା, ଶୁଆ, କୋଇଲି ଏହି ପକ୍ଷୀମାନଙ୍କର ମୂର୍ତ୍ତି ଆଣି ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ନହେଲେ ଗୋଟିଏ ମାଟି ସୁରେଇରେ ପାଣି ଭର୍ତ୍ତି କରି ଉତ୍ତର ପୂର୍ବ କୋଣରେ ରଖନ୍ତୁ ଏବଂ ଏହି ପାଣିକୁ ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଯଦି କିଛି ବାସ୍ତୁ ଦୋଷ ଥାଏ, ତାହେଲେ ବାସ୍ତୁ ଦୋଷ କଟିଯିବ। ସକାଳୁ ବାସି ମୁହଁରେ ପାଟି କୁଳୁକୁଚା ନ କରି ଗୋଟିଏ ଗ୍ଲାସ୍ ପାଣି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ପିଇଲେ ଆପଣଙ୍କର ଦିନ ଶୁଭ ହେବ ଏବଂ ଦିନ ଭଲ ମଧ୍ୟ କଟିବ। ଯୋଡ଼ିଏ ଲିମ୍ବ ପତ୍ର ଆଣି ଯଦି ମୁଣ୍ଡରେ ମାରି ସେଇ ଲିମ୍ବ ପତ୍ର ଯୋଡ଼ିକୁ ଖାଆନ୍ତି, ତାହେଲେ ଆପଣଙ୍କ ମୁହଁର ତେଜ ବଢ଼େଇ ଦେବ। ଯଦି ଆପଣଙ୍କ ମୁହଁରେ କିଛି ଦାଗ ଥାଏ, ତାହେଲେ ସେଇ ଦାଗ ଲିଭିଯିବ ଏବଂ ଶରୀରର ଅନେକ ଅନେକ ରୋଗକୁ ଏହି ଲିମ୍ବ ପତ୍ର ଖାଇବା ଦ୍ୱାରା ନଷ୍ଟ ହୋଇଯାଇଥାଏ। କେହି କେହି ଲୋକ ଅଛନ୍ତି, ଖାଇବା ସମୟରେ ଭୁଇଁରେ ହାତ ରଖି ଖାଉଥିବେ, ଗାଲରେ ହାତ ରଖି ଖାଆନ୍ତି, ନହେଲେ ମୁଣ୍ଡରେ ଠେକା ମାରି ଖାଆନ୍ତି। ଏପରି କରିବା ଶରୀର ପାଇଁ ବହୁତ ଅହିତକର ହୋଇଥାଏ। ତେଣୁ ଆପଣମାନେ ଖାଇବା ସମୟରେ କେବେ ବି ମୁଣ୍ଡରେ ପଗଡ଼ି ବାନ୍ଧିବେ ନାହିଁ, ଗାଲରେ ହାତ ଦେଇ ଖାଇବେ ନାହିଁ କିମ୍ବା ଭୁଇଁରେ ହାତ ରଖି ଖାଇବେ ନାହିଁ। ଏହା କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ, ଆପଣମାନଙ୍କର ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ସୋମବାର ଦିନ, ବିଶେଷ କରି ସୋମବାର ଦିନ କାହାକୁ ଗାଈ ବିକ୍ରି କରିବେ ନାହିଁ କିମ୍ବା କାହାଠାରୁ ଗାଈ କିଣିବେ ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ସୋମବାର ଦିନ ନିଜର ପଢ଼ା ସାମଗ୍ରୀ ଯେପରି ବହି ହେଉ, ଖାତା ହେଉ କିମ୍ବା ଅନ୍ୟ କୌଣସି ପଢ଼ା ସାମଗ୍ରୀ ସେଇଦିନ କିଣିଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ସୋମବାର ଦିନ ଛୋଟ ପିଲାମାନଙ୍କର ପଢ଼ା ସାମଗ୍ରୀ କିଣନ୍ତୁ, ଦେଲେ ସେମାନଙ୍କର ପାଠର ଉନ୍ନତି ଆସିବ। କିନ୍ତୁ ସୋମବାର ଦିନ କେବେ ବି ଗାଈ ଗୋରୁ କିଣନ୍ତୁ ନାହିଁ କିମ୍ବା ବିକନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହୋଇଥାଏ। ଆମେ ଠାକୁର ଘରେ ବିଭିନ୍ନ ପ୍ରକାର ଠାକୁର ମୂର୍ତ୍ତି ରଖିଥାନ୍ତି। ଠାକୁର ମୂର୍ତ୍ତି ଠାକୁର ଘରେ ରଖିବା ଦ୍ୱାରା ଭଲ ହୋଇଥାଏ। କିନ୍ତୁ ଠାକୁରଙ୍କର ମୂର୍ତ୍ତି ସୁନା, ରୂପା, ମାଟି, ପଥରରେ ହେବା ଦରକାର। କିନ୍ତୁ ଘରେ ଯେଉଁ ଠାକୁର ମୂର୍ତ୍ତି ଆପଣମାନେ ରଖି ପୂଜା କରୁଛନ୍ତି, ସେଇ ଠାକୁରଙ୍କ ମୂର୍ତ୍ତି ଏକ ଚାଖଣ୍ଡରୁ ଅଧିକ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସମୟରେ କେବେ ବି ବେଲପତ୍ର କିମ୍ବା ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ଗଙ୍ଗାଜଳ ଯଦି ଆପଣମାନେ ଘରେ ରଖୁଛନ୍ତି, ଏହା ବହୁତ ଭଲ କଥା। କିନ୍ତୁ ଗୋଟିଏ କଥା ଯେ ଗଙ୍ଗାଜଳକୁ କେବେ ପ୍ଲାଷ୍ଟିକ୍ ପାତ୍ରରେ ରଖନ୍ତୁ ନାହିଁ। ଗଙ୍ଗାଜଳକୁ ତମ୍ବା ପାତ୍ରରେ ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଏହାଦ୍ୱାରା ଆପଣମାନଙ୍କର ବହୁତ ଶୁଭ ହୋଇଥାଏ ଏବଂ ପ୍ଲାଷ୍ଟିକ୍ ପାତ୍ରରେ କେବେ ବି ଗଙ୍ଗାଜଳ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କୁ ରାତିରେ ନିଦ ହୋଇନଥାଏ। ସେମାନେ କ'ଣ କରିବେ? ସେମାନେ ଗୋଟିଏ ତେଜପତ୍ର ଆଣି, ଏହି ତେଜପତ୍ରକୁ ଆଣି ଓମ୍ ନିଦ୍ରା ଦେବୀ, ଓମ୍ ନିଦ୍ରା ଦେବୀ କହି ନିଜର ମୁଣ୍ଡ ଚାରିପାଖେ 3 ଥର ବୁଲାନ୍ତୁ। ବୁଲେଇ ସାରିବା ପରେ ଏହି ତେଜପତ୍ରକୁ ଦିଆସିଲି କାଠି ଲଗେଇ ଜାଳି ଦିଅନ୍ତୁ। ଦେଖନ୍ତୁ, 15 ମିନିଟ୍ ଭିତରେ ଆପଣଙ୍କ ନିଦ ଆସିଯିବ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି କଣ୍ଟା ଥିବା ଗଛ, ଭଙ୍ଗା ଚଉକି, ଭଙ୍ଗା ଖଟ କିମ୍ବା ଭାଙ୍ଗି ଯାଇଥିବା ଜିନିଷ କେବେ ବି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣମାନଙ୍କର ଅମଙ୍ଗଳ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।